କଲାକାଲି ବିଳମ୍ବିତ ରାତିରେ ଶୁଣିଲୁ ତା ମା ତ ସେଠି ଥିଲା, ତା ସ୍ତ୍ରୀ ବି ଥିଲା, ତାର ମାମୁଁ ସମସ୍ତେ ଏଠି ଥିଲେ। ବିଳମ୍ବିତ ରାତିରେ ତାର ଦେହାନ୍ତ ହେଲା ବୋଲି ଆମେ ଖବର ପାଇଲୁ। ପାଇଲା ପରେ ବହୁତ ଦୁଃଖିତ ଆମେ ସମସ୍ତେ, ଗାଁଠୁ ଆରମ୍ଭ କରି ସାରା ଓଡ଼ିଶାର ଲୋକମାନେ ଚାହିଁଥିଲେ ଅଭିଷେକ କେମିତି ଭଲ ହେବ। ଆଉ ସେମାନଙ୍କର ସବୁ ଆଶୀର୍ବାଦ ଥିଲା, କିନ୍ତୁ ଭଗବାନଙ୍କର କ'ଣ ଇଚ୍ଛା ଥିଲା ନିର୍ଦ୍ଦେଶ କିନ୍ତୁ ହେଇପାରିଲାନି। ତା'ର ଯେତେ ପ୍ରକାର ଥିଲା ସବୁ ଗ୍ରହ, ତାକୁ କେମିତି କ'ଣ ମନ୍ଦିରରେ ତା'ର ସବୁ ପ୍ରକାର ବିଧିବିଧାନ ଅନୁଯାୟୀ ପୂଜା କରାହେଇଥିଲା। ଆଉ ଆଶା ସମସ୍ତଙ୍କର ଥିଲା, ସାରା ଓଡ଼ିଶା ଲୋକଙ୍କର ଆଶା ଥିଲା କିନ୍ତୁ ଅଭିଷେକ ଭଲ ହେବ, କିନ୍ତୁ ହେଇପାରିଲାନି। ତିନି ମାସ ହେଲାଣି, ଜୁନ୍ ଠାରୁ ସେ ଗଲା ଭୁବନେଶ୍ୱର। ଭୁବନେଶ୍ୱର ଏଠି ରହିଲା କଳିଙ୍ଗ ହସ୍ପିଟାଲରେ 22 ଦିନ ରହିଲା। ତାପରେ ଇକମରେ ଏୟାରଲିଫ୍ଟରେ ଗଲା କାଲକାଟା। କାଲକାଟାରେ ପୁରା ପଡ଼ିକି ରହିଥିଲା, ସମସ୍ତେ ବି ସେଠି ଥିଲେ। ଆଉ କିନ୍ତୁ ଦୁଃଖଦ ଖବର, କାଲି ବିଳମ୍ବିତ ରାତିରେ ତା'ର ଦେହାନ୍ତ ହେଇଗଲା। ଆଉ ତା'ର ଡେଡ଼୍ ବଡ଼ି ଆସୁଛି, ଗାଁରେ ତା'ର ସତ୍କାର ହେବ। ଆଉ ସାରା ଓଡ଼ିଶାର ଲୋକଙ୍କର ଯେଉଁ ଆଶା ତା ଉପରେ ଥିଲା, ହଉ ଭଗବାନଙ୍କର ଇଚ୍ଛା ସାରା ଓଡ଼ିଶା ଲୋକଙ୍କର ତା ପ୍ରତି ସେଇ ଇଏ ଥାଉ, ତା'ର ଅମର ଆତ୍ମା ପ୍ରତି ସଦ୍ଗତି କେମିତି ହେବ ଏଇଟା ମୁଁ ଆଶା କରୁଛି। ସିଏ ଇଞ୍ଜିନିୟର ଥିଲା, ସିଭିଲ ଇଞ୍ଜିନିୟର ଓମାନରେ। ଓମାନରେ ଜଷ୍ଟ ଟିକେ ବର୍ଷେ ହେବ ଯାଇଥିଲା, କିନ୍ତୁ ତା'ର ବହୁତ ସୁନ୍ଦର ପରଫର୍ମାନ୍ସ କାମ ଥିଲା, କମ୍ପାନୀ ତାକୁ ଏତେ ଭଲ ପାଏ। ଆଉ ଦୁଃଖଦ ଖବର ଆସିଲା ପରେ ତା'ର ବାହାଘର ଫାହାଘର କେମିତି ହେଲା, ମାତ୍ର 6-7 ଦିନ ବାହାଘର ଯାଇଛି ତ, ତା'ପରେ ପଡ଼ିଲା କରୋନାରେ। ତା ଦାଦା ବି ଗୋଟେ ଏକ୍ସପାୟାର୍ କରିଗଲେ ସେଇ କରୋନାରେ। ତା'ପରେ ଭୁବନେଶ୍ୱର ତାକୁ ନେଇଗଲେ 7-8 ଦିନ ପରେ। ବର୍ତ୍ତମାନ ସୁଦ୍ଧା ତା ସ୍ତ୍ରୀ ବି ସେଠି ଅଛି, ତା ମା ଅଛି, ଆଉ ତା ବାପା ତ ଦେହ ଭଲ ନାହିଁ, ଡାଇବେଟିସ୍ ପେସେଣ୍ଟ, ସେଇଠି ଘରେ ଅଛନ୍ତି। ତେଣୁକରି ଆମେ ତାଙ୍କୁ ବିଶେଷ ସୂଚନା ଦେଉନୁ, କାହିଁକିନା ହାର୍ଟ ଫାର୍ଟ ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ତା ଦାଦା ହିସାବରେ ଯାହା ଯାହା କାମ ତାକୁ ସବୁ କରିବୁ ଆଜି, ସେ ତା'ର ଡେଡ଼୍ ବଡ଼ି ଆଜି ଆସୁଛି, ଆସିଲା ପରେ ଗାଁରେ ତା'ର କରାଯିବ। ଲୋକମାନଙ୍କୁ ଆସିକି ବହୁତ ଲୋକ ଆସୁଛନ୍ତି, ଆସିକି ବୁଝିକି ଯାଉଛନ୍ତି। ଆଉ ଦେଖାଯାଉ ଠାକୁରଙ୍କର ଇଚ୍ଛା, ସାରା ଓଡ଼ିଶାବାସୀଙ୍କର ଯେଉଁ ଆଶା ଥିଲା, ତା'ର କେବଳ ଅମର ଆତ୍ମା କେମିତି ସଦ୍ଗତି ପାଇଁ କାମନା କରୁଛି।